ଯେତେବେଳେ ମା ଛୁଆଟିକୁ ଜନ୍ମ ଦେଇଥାଏ, ଛୁଆ ପାଇଁ ମା କ୍ଷୀର ଅତ୍ୟନ୍ତ ଆବଶ୍ୟକ ଥାଏ। କିନ୍ତୁ ଛୁଆକୁ ଯେତେବେଳେ ବର୍ଷରୁ 2 ବର୍ଷ ହୋଇଯାଏ, ମା କ୍ଷୀର ଆବଶ୍ୟକତା ନଥାଏ। ଡକ୍ଟର ଏବଂ ସାଇଣ୍ଟିଫିକଙ୍କ ତରଫରୁ ସୂଚନା ମିଳିଛି। କିନ୍ତୁ କେତେକ ଛୁଆ 2 ବର୍ଷ ପରେ ମଧ୍ୟ ମା କ୍ଷୀର ଛାଡ଼ନ୍ତି ନାହିଁ, ଯାହାଫଳରେ ମା ବିରକ୍ତ ହୋଇ ସ୍ତନରେ ପିତା ରସ ଲଗାଇଥାନ୍ତି ପିଲା କାଳେ ଛାଡ଼ିଦେବ ବୋଲି। କିନ୍ତୁ ତାପରେ ବି ପିଲା ଛାଡ଼ନ୍ତି ନାହିଁ। କିନ୍ତୁ ଆମ ଗରିବ ଶ୍ରେଣୀର ପିଲା ମାଆଙ୍କ ପାଖରେ ଯାହାଫଳରେ ପଇସା ନଥାଏ, ସେମାନେ କ୍ଷୀର କିମ୍ବା ଗ୍ଲୁକୋଜ୍ ଲାକ୍ଟୋଜ୍ କିଣିକି ଦେଇପାରନ୍ତି ନାହିଁ ପିଲାମାନଙ୍କୁ। ସେଥିପାଇଁ ମାଆମାନଙ୍କ ପାଇଁ ଗୋଟିଏ ଉପାୟ, ଜାମୁ ଗଛର ଛାଲି ମାଆର ସ୍ତନରେ ଘୋରିକି ଲଗାଇବେ, ଯାହାଫଳରେ ସେ ପିଲା ଆଉ କଦାପି କ୍ଷୀର ଖାଇବ ନାହିଁ। ଏତିକି ତ କରିକି ଦେଖନ୍ତୁ ମାଆମାନେ। ଯଦି କାମରେ ନ ଆସୁଛି ଡିସଲାଇକ୍ କରନ୍ତୁ, କାମରେ ଯଦି ଆସୁଥାଏ ଲାଇକ୍ କରିଯାଆନ୍ତୁ। ଧନ୍ୟବାଦ।